You know, Odisha is among the top contributor in malaria cases. मनीषर सबुठ बड़ शत्रु किए जानिछ डर टे मशा एंटायर डिपार्टमेंट को बदनाम कर सालानी एठी खाली ड्यूटी करिया आसे नांती एठी लोक मानकर जीवन बचाउछन्ती आ लोक मान को सुरक्षित सुएबा पे हेले तांको निदर उठेबा को पड़िबो के रे तू सिद्धार्थ माटी एडी किस कर मु जानबाई पीएचडी डॉक्टर अछि डॉक्टर दिसु ना तू डॉक्टर करे प्रथम थर ओडिया मूवी दमन जहाँकि IMDb रे 9 पॉइंट रेटिंग पाई सफलतार पाहाच चढ़ी। सेहीपरि ଏହି ମୁଭି ଓଡ଼ିଶାରେ ସବୁ ଶୋ ଗୁଡ଼ାକ ହାଉସଫୁଲ୍ ରହିଥିବା ବେଳେ ମାତ୍ର ଦର୍ଶକମାନେ ଏହାକୁ ଓଡ଼ିଶା ବାହାରେ ରିଲିଜ୍ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଖା କହିଛନ୍ତି ଯେ ଯଦି ଏହି ଚଳଚ୍ଚିତ୍ରରେ ଅଧିକ ଡିମାଣ୍ଡ ଆସିଲା ଏହାକୁ ମଧ୍ୟ ପାନ୍ ଇଣ୍ଡିଆ ରିଲିଜ୍ କରିବାକୁ ପଡ଼ିବ ଏବଂ ଏହା ମଧ୍ୟ ଆସନ୍ତା 11 ତାରିଖରେ ଯାହା କିଛି ଷ୍ଟେଟ୍ରେ ପଡ଼ିବ ବୋଲି ପ୍ରଡକ୍ସନ୍ ହାଉସ୍ ଏହାର ଜୋରଦାର ପ୍ରସ୍ତୁତି କରିଅଛି ଏବଂ କେଉଁ କେଉଁ ଲୋକେସନ୍ରେ ପଡ଼ିବ ଏହି ମୁଭି ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇଯାଇଛି ଯଥା କୋଲକାତା ରାୟପୁର ବେଙ୍ଗଲୋର ଚେନ୍ନାଇ ଏଣ୍ଡ ହାଇଦ୍ରାବାଦରେ। ତେବେ ଯଦି ଆପଣମାନେ ଏବେ ଯାଏଁ ଏହି ସିନେମାଟିକୁ ଦେଖିନାହାନ୍ତି ତାହେଲେ ଖୁବ୍ ଶୀଘ୍ର ଯାଇ ଏହି ମୁଭିଟିକୁ ଦେଖନ୍ତୁ ଆଉ ଯଦି ଅଲିଉଡ଼ ଦୁନିଆରେ ଟେକ୍ନିକ୍ ଖବର ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।